बिना तो सरे पाउचे सस्ती कोई बाबाई तार बाट घुरी गला तार सुखर संसार हजी गला कहीं सब खुशी तार अपराधी मान को धरवा एसपी साहेब मत चार दे एमती लकी चान्स आसब कि ना मुझे बंजीबी मरी तोरी पाए बंजीबी मरी तोरी पाए बंजीबी मरी आखिर
ପାଇବି ତୋରି ପାଇଁ ବଞ୍ଚିବି ମରି ତମକୁ ଖୋଜି ଖୋଜି ମୋ ପାଦ ଦୁଇଟା ପୁରା ଥକି ଗଲେ ଏ ଦଣ୍ଡ ମୋ କୋଳକୁ ଟିକେ ଆସରେ ବିନା ଦୋଷରେ ପାଉଛି ଶାସ୍ତି କହିବା ପ୍ରମାଦ ନ ପଡ଼ିବ ଆମେ ଆସୁଥିବି ଜୋରରେ ଆସୁଥିବି ହସି ହସି କହୁଥିବି ହରେ କୃଷ୍ଣ ହରେ ରାମ। ଏ ଶିଖା, ତୁ ତୋ ଭାଇକୁ ଏଡ଼େ ବଡ଼ କଥା କହିପାରିଲୁ? ଆରେ କୌଣସି ଦିନ ବି ମୋ ଭଲ ପାଇବାରୁ ତୋତେ କାଣିଚେ ଉଣା କରିନଥିଲି। ତଥାପି ଆଜି ଭାବୁଛି କୋଉଠି ନା କୋଉଠି ମୋ ଅଜାଣତରେ ଗୋଟେ ବହୁତ ବଡ଼ ଭୁଲ ହୋଇଯାଇଛି। ଚର୍ଚ୍ଚା ଚର୍ଚ୍ଚି ଠିକ ଜାଗାରେ ଆସି ପହଞ୍ଚି ଯାଇଛି। ଏଇଟା ମୋତେ ଠିକ ସେଇ ଚୈତନ୍ୟ ଖଟୁଆର ଘର। ହଁ ହଁ ହଁ, ନହେଲେ ଶଳାକୁ ଦେଖୁନ କେତେ ଖରା ହଉଛି। ଶଳା ଫ୍ୟାନ୍ଟା ଲଗେଇ ନଥାନ୍ତା? ପୁଣି ଘରକୁ ଭାଇ କେତେ ଆଶା ନେଇ ଆସିଥିଲା, ହେଲେ ଆଜି ଫେରି ଯାଉଛି। ଲକ୍ଷେ ସମୁଦ୍ର ମରିଛି କାଲି, ତମ ଗୋଟି ଗୋଟି କରି ସମସ୍ତଙ୍କୁ ଚିହ୍ନି ଚାଲି ଯାଉଛି ଭବସାଗର ମାଂସେ। ମୁଁ ଗଲା ପରେ ମୋ ଅଜଟ ପୁଅକୁ ବୁଝାଇ ଦେବ। ମୋ ଶିଖା ଆଖିରେ ଯଦି ତପେ ବି ଲୁହ ଚରିବ ତାହେଲେ ମୁଁ ଭୁଲି ଯିବି ଇଏ ମୋ ଶିଖାର ଦଳ ବୋଲି। ମୋ ନାଁ ଭବସାଗର ମାଂସେ। ଆରେ ଯାହାର ନା ଶୁଣିଲେ ନା ଶୁଣିଲେ, ପ୍ରସବ ବେଦନା ଭୋଗୁଥିବା ନାରୀ ପେଟରୁ ଛୁଆଟା ଆପେ ଆପେ ବାହାରି ଆସେ। ଆଜି ତୋ ପାଇଁ ମହକଳ ସତ୍ୟ
टिके चालाकी देखा चेस्ट कल तो बंधु को स्वागत जनइब वर्ष बीती गला गोटे मनीष को जी तर परिचय मगा जाए कह से जन मनीष मत विपद शक्ति बोली भाई राजस्व कहीं जन बंधु बासा बोली जानप मनीषर रक्त बिक्री करा जाए।
समस्त गोटे गोटे सगदी सत महापुरुष मान आत्मा जीवन से भी मत अविश्वास कले जीवन सबकि छड़ी नहीं
ମନ୍ଦିର ଭଲ କରିଛୁ ଶିକା। ଆରେ ଏଇ ଦୃଶ୍ୟ ଦେଖିବାକୁ ମତେ ନେଇ ଆସିଥିଲୁ। ଆରେ ମୁଁ ତତେ ଡିଭୋର୍ସ କରିବା ଆଗରୁ ତୁ ତ ପୁରୁଣା ପ୍ରେମିକକୁ ଧରି ଚାଲି ଆସିଛୁ। ଦୀପକ ମୋହନ ସିଂ ସନ ଭବସାଗର ମୋହନ ସିଂ। ଆରେ ଆରେ ଶିକା ହେଉଛି ଗଙ୍ଗା ପରି ପବିତ୍ର, ସାବିତ୍ରୀ ପରି ସତ୍ୟ। ଆଉ ତା ନ ହୋଇଥିଲେ ବର୍ଷ ଆଗରେ ଠିଆ ହୋଇ ଏତେ କଥା କହିବାର ଦୁଃସାହସ କରିନଥାନ୍ତୁ। ଯେଉଁଦିନ ଯେଉଁଦିନ ଶିକା ଏ ଘରକୁ ଫେରି ଆସିବ ସେଇଦିନ ଦୀପକ ମାନସିଂ ଏ ଘରକୁ ଫେରିକି ଆସିବ। ହେ ଭବସାଗର ମାନସିଂର ଚକ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଗଲା। ତା ଦଣ୍ଡ ସଳେଇବାକୁ ତା ପାଖରେ ଆଜି କେହି ନାହାନ୍ତି। ଭଲ ଲାଗିଲା ଗୋପିଆ ଚାକର, ମତେ ଭଲ ଲାଗିଲା। ସର୍ବକୂଳେ ହେଲୁ ଯତ ସ୍ୱଭାବ ଛାଡ଼ିବୁ କେମନ୍ତ। ଏଇଟା ବୋକାଟା, ଏଇ ବଗିଚାର ଏ ନାଲି ଗୋଲାପଟାକୁ ବେକରେ ମାଳ କରି ପିନ୍ଧି ପାରିଲା। ତା ଆଗରୁ ବିଚାରଟା ପୋଲିସ ଗୁଳିରେ ମରିଗଲା। ତୁ କେଡ଼େ ବୋକାଟା କିରେ ପୁରାଣରେ କହିଛି ପରା ମିଛ କହିବା ଆମ ନା ବେଶୀ ନାଇଛି। ଏ ପାତଳ ପୁରୀରୁ ପାପ ଭରାକୁ ହାଲକା କରିଦେବି। କେବେଠାରୁ ମୋ ମନରେ କରିଲୁ ତୁ ଘର, ମନେ ପକେଇଲେ ମନ ପଡ଼ୁ ନାହିଁ ମୋର। କେବେଠାରୁ ମୋ ମନରେ କରିଲୁ ତୁ ଘର, ମନେ ପକେଇଲେ ମନେ ପଡ଼ୁ ନାହିଁ ମୋର। କେମିତି ଜୀବନ କେମିତି କାହାଯେ କର ପାଇଁ କାନ୍ଦେ। ଆଖିରୁ ଛାଡ଼ୁଛି ଲୁହର ବଞ୍ଚିବି ମାରେ ତୋରି ପାଏ, ବଞ୍ଚିବି ମରିବି ତୋରି ପାଏ, ବଞ୍ଚିବି ମରି।